ପାହାଡ଼ ସିଂ। ଏଇଠିକି ଆସ। କଣ କରିବ ଫଟୋ ଉଠେ? ଆଚ୍ଛା, ତମର ଏଇ ଯୋଉ ଏଇ ଘର, ତମ ନାଁ କଣ କହିଲ? ଗିରିଧାରୀ ରାଉତ। ଏଇ ଘର କାହାର? ଘର ଆମର। ତମେ କାହାକୁ ଦେଇଛ ପୁରା? ହଁ, କିଟି ସାହୁ ବାବୁ ଆମକୁ ଏମିତି କହିକି ସବୁ ଏମିତି ନେଇକି ଚାଲି ଯାଇଛି। ସବୁ ବିଲବାରି ନେଇଗଲା, ଲାଷ୍ଟକୁ ଘର ନେଇଗଲା। ଆଉ ଆମକୁ କେବେ ପଚାରୁ ନାହିଁ, ଉଚାରୁ ନାହିଁ, କିଛି କଣ ନାହିଁ। କହିକି ନେଲା? ହଁ, ପୁଅମାନଙ୍କୁ ଚାକିରି କରିଲା, ଚାରିଟା ପୁଅ ଚାକିରି କରେଇଦେବି, ଭଲ ମନ୍ଦ କରିବି, କିଛି ନାହିଁ, ନେଇ ଚାଲିଗଲା। ଆଉ ମୂର୍ଖ ଲୋକ ଆମେ, ଜାଣିପାରିଲୁ, ନେଇ ଚାଲିଗଲା। ଆଉ କେ କଣ ବହୁତ ଶସ୍ତାରେ ନେଇଛି ନା ମୂଲ୍ୟ ଦେଇ? ନାଇଁ, ସେମିତି ମାନେ ପଇସା ପତ୍ର କିଛି ନାହିଁ, 30-35 ହଜାର ଏମିତି କରିକି ନେଇକି ଯାଇଛି। ଆଉ ହଁ, ବର୍ତ୍ତମାନ ଚାକିରି ଦେଲାନି ତମକୁ? ନାଇଁ, ଚାକିରି ଫାକିରି କିଛି ନାହିଁ। ଆଉ କଣ ଗୁଣ୍ଡା ଫୁଣ୍ଡା ଆସିକି ବାଉଣ୍ଡ୍ରି କିଏ କଲା? ବାଉଣ୍ଡ୍ରି ସିଏ ତାଙ୍କର ରୋକ ବାକ କରେଇଛନ୍ତି, ଆମେ ଜାଣିନୁ ଶୁଣିନୁ। ହଁ, ବର୍ତ୍ତମାନ ଏଇ ଘର ତମ ଅକ୍ତିଆରରେ ନାହିଁ? ନା। ତମେ କୋଉଠି ରହୁଛ? ଆମେ ସେପଟେ ରହୁଛୁ। ଆଚ୍ଛା, ଆଉ ତମ ପୁଅ? ପୁଅର କିଡନୀ ହେଲା ଯେ ଆମକୁ ଅନେଇଲେନି, ଚାହିଁଲେନି, କିଛି ନାହିଁ। ତମ ପୁଅର କଣ ହେଇଛି? କିଡନୀ ଖରାପ, କଟକ ମେଡିକାଲରେ 2 ମାସ ପକେଇ ପକେଇକି ଆଣିକିରି ବର୍ତ୍ତମାନ ଠାକୁରଙ୍କ ଧ୍ୟାନରେ ଯାଇକି ରହିଛି। ଏମିତି ଅବସ୍ଥା, ପଇସା ଯୋଗେଇ ପାରୁନି, ଏମିତି ହଉଛି। ଆଉ ପୁଅ ନାଁ କଣ? ପପୁ। ସେ କୋଉଠି ଟ୍ରିଟମେଣ୍ଟ କୋଉଠି ହଉଛି? କଟକରେ। କାଇଁ କିମ୍ସ ରେ ହେଲାନି? ନାଇଁ, କଟକ ଆମେ ଟିକେ ଇଏ କରିକି ନେଇକି ପଳେଇଲୁ ସିଆଡ଼େ ଜୀବନ ବିକଳରେ ଆଉ। ତାହେଲେ ଏମିତି କରିଦେଇଛି? ହଁ। ତମକୁ କିଟ୍ ତାହେଲେ ତମ ଘର ବାଡି ବି ନେଇଯାଇଛି, ଆଉ କଣ ନେଇଛି? ଏ ବିଲବାଡ଼ି ସବୁ ନେଇଯାଇଛି, ସବୁ ଯାକ ବିଲବାଡ଼ି ନେଇଯାଇଛି, ଲାଷ୍ଟକୁ ଘରଟା ନେଲା ଆଉ। ତମେ କଣ ହରିଜନ ନା ଜେନା? ଆମେ ଭୋଇ ଲୋକ ଆଉ। ଭୋଇ ଲୋକ, ଆଚ୍ଛା, ହଉ, ହଁ କୁହ। ଆଉ ମୁଁ ରାସ୍ତା କହିଲେ, ରାସ୍ତା କହିକିରି ମିଛରେ ଜମି ଗୁଡ଼ା ନେଇ ଚାଲିଗଲେ। କୋଉଠି? ଆଉ ମୁଁ ଜାଣିପାରିଲିନି, ସେଠି 10 ଗୁଣ୍ଠୁ, ତା ତଳକୁ 13 କଣ ଗୁଣ୍ଠୁ। ରାସ୍ତା? କହିଲେ ମଝିରେ ରାସ୍ତା ଯାଉଛି ଭାରି। କୋଉ ମାନେ ତମ ବିଲରେ ରାସ୍ତା ହଁ, କହିଲେ ଯାଉଛି? ମଝିରେ ରାସ୍ତା ଯାଉଛି ଭାରି, ସେ କରରେ ଟିକେ ନାକୁ ଅଛି, ଆଉ ଆମକୁ ନେଇଯାଅ, ଇଏ କରିଦିଅ, ସେ କରିଦିଅ, ଆମେ ସେ କଥା ବୁଝିବୁ, ଇଏ କରିବୁ, ସେ କରିବୁ, ଏମିତି କହି ନେଇକି କିଏ? ଗଲେ। କିଏ? ସାହୁ ବାବୁ। କୋଉ ସାହୁ? ଏଇ କିରିଟି ସାହୁ। ଆଚ୍ଛା, ଆଉ ସେ କେତେ ଗୁଣ୍ଠୁ ଜାଗା ସେଠି ନେଇଗଲା? ସେଠି 10 ଗୁଣ୍ଠୁ, 13 ଗୁଣ୍ଠୁ। 13 ଗୋଟେ ଗୁଣ୍ଠୁ? 10 ଗୁଣ୍ଠୁ, ଗୋଟେ 13 ଗୁଣ୍ଠୁ। କଣ ଅଳ୍ପ ପଇସା ଦେଇ ନେଇଗଲା? ହୁଁ। ସେଠି ତ ବର୍ତ୍ତମାନ ବହୁତ 30-35 ହଜାର ଦେଇଛି, ଆଉ 33 ନା 35 ହଜାର ଏମିତି ଦେଇଛି ଆଉ। ଆଚ୍ଛା, ସେ ତ ମୂଲ୍ୟବାନ ଜାଗା ସବୁ। ବହୁତ ମୂଲ୍ୟବାନ। ହଁ, ଅବିକା ତ କାହିଁରେ କଣ ଆଉ। 10 ଲକ୍ଷ, 5 ଲକ୍ଷରୁ କମ ହବନି।